ପାରାଦ୍ୱୀପରେ ଏବେ ଇଲିଶି ମାଛ ଶସ୍ତା। କିଲୋ ପ୍ରତି 700ରୁ 2000 ଟଙ୍କା ପର୍ଯ୍ୟନ୍ତ ଦାମରେ ବିକ୍ରି ହେଉଥିବା ଇଲିଶି ଏବେ 200ରୁ 300 ଟଙ୍କା ମଧ୍ୟରେ ବିକ୍ରି ହେଉଥିବା ଖବର ଜଣାପଡ଼ିବା ପରେ 18 ବାଙ୍କୀ ବାଲି ପ୍ଲଟରେ ବେଶ ଭିଡ଼ ଦେଖିବାକୁ ମିଳୁଛି। ଏପରିକି ରାସ୍ତାରେ ଭିଡ଼ ଯୋଗୁଁ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ପୋଲିସ ମୁତୟନ ହୋଇଛନ୍ତି। କିଲୋ ପ୍ରତି 700ରୁ 2000 ଟଙ୍କା ପର୍ଯ୍ୟନ୍ତ ଦାମରେ ବିକ୍ରି ହେଉଥିବା ଇଲିଶି ମାଛ ଏବେ 200ରୁ 300 ଟଙ୍କାରେ ବିକ୍ରି ହେଉଥିବାରୁ ନାହିଁ ନଥିବା ଭିଡ଼ ପରିଲକ୍ଷିତ ହେଉଛି। ଏପରିକି ଭିଡ଼ ନିୟନ୍ତ୍ରଣ କରିବା ପାଇଁ ପୋଲିସ ନାକେଦମ ହୋଇଯାଉଛି। ଆଜି ହଠାତ୍ ବାଲି ପ୍ଲଟରେ ଇଲିଶି ଶସ୍ତା ହେବା ପ୍ରଚାର ହେବା ଫଳରେ କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର, କଟକ ଅଞ୍ଚଳର ଖାଉଟିମାନେ ଶସ୍ତାରେ ଇଲିଶି କିଣିବା ପାଇଁ ପାରାଦ୍ୱୀପରେ ପହଞ୍ଚିଥିଲେ। ଏମିତିକି ଇଲିଶି ଦୁଇଟା କିଣିବା ପାଇଁ ଲୋକମାନଙ୍କୁ 18 ବାଙ୍କୀରୁ ବାଲି ପ୍ଲଟରେ ପହଞ୍ଚିବା ପାଇଁ ରାସ୍ତାରେ ଘଣ୍ଟା ଘଣ୍ଟା ଧରି ଜାମ୍ରେ ଫସି ରହିବାକୁ ପଡ଼ିଥିଲା। ପୂର୍ବରୁ ଅଧିକ ରେଟ୍ ରହିଥିବାରୁ ଖାଉଟିମାନେ ଏହା କିଣିବାକୁ ସକ୍ଷମ ହେଉନଥିବାରୁ ଏବେ ଶସ୍ତାରେ ପାଇ ଇଲିଶି କିଣିବାକୁ ବେଶ୍ ଉତ୍ସାହିତ ହୋଇଛନ୍ତି। ବିଭିନ୍ନ ଶିଳ୍ପ କାରଖାନା ପ୍ରଦୂଷଣ ଯୋଗୁଁ 6-7 ବର୍ଷ ହେଲାଣି ଇଲିଶି ଆମଦାନୀ କମ୍ ରହିଥିବାରୁ ମୂଲ୍ୟ ବୃଦ୍ଧି ପାଉଥିଲା। ଚଳିତ ବର୍ଷ ମଧ୍ୟ ମତ୍ସ୍ୟଜୀବୀମାନଙ୍କ ଆଶା ନଥିବା ବେଳେ ଶନିବାର ହଠାତ୍ ଅଧିକ ପରିମାଣରେ ଇଲିଶି ଆମଦାନୀ ହେବାରୁ ଇଲିଶି ମୂଲ୍ୟ ହ୍ରାସ ପାଇଛି। ତେଣୁ ବାଧ୍ୟ ହୋଇ ବ୍ୟବସାୟୀମାନେ ଏହାକୁ ଶସ୍ତାରେ ବିକ୍ରି କରୁଛନ୍ତି। କେବଳ ଖାଉଟି ନୁହନ୍ତି, ବାହାରୁ ଆସୁଥିବା ବ୍ୟବସାୟୀ ମଧ୍ୟ ଶସ୍ତାରେ ଅଧିକ ପରିମାଣରେ ଇଲିଶି କିଣି ନେଉଥିବା ଦେଖିବାକୁ ମିଳିଛି। ଆଭେଲେବୁଲ ବହୁତ ଗାଡ଼ି ସବୁ ଆସି ଲାଗୁଛି ଏବେ ସବୁ ମାଛର, ଏବେ ବହୁତ ବେସବରେ ବହୁତ ମାଛ ଏବେ ଅଛି। ଏବେ ଏମିତି ମାଛ ବି କେବେ ଇଲିଶି ଏଠିକାର ଦେଖାଇ ନଥିଲା, ଏଇଟା ଫାର୍ଷ୍ଟ ଟାଇମ୍ ଏତେ ଇଲିଶି ଆଜି ଧରା ହେଇଛି କି ଆସିଛି। ଆଗରୁ ତ 2400 ଥିଲା, ସଡନ୍ଲି ଆଜି ହିଁ 200ରୁ ମାନେ 200ରୁ ଷ୍ଟାର୍ଟିଂ 200-300-400 ସାଇଜ୍ ନେଇକି ବିକ୍ରି ହେଉଛି ଆଉ। ଦେଖିବାକୁ ମିଳିବ ଏତେ ଲୋକ, ହଁ 2000-2500 ବର୍ତ୍ତମାନ 300-400-200-250 ସକାଳେ ବି 220 ଟଙ୍କାରେ ଲୋକ ନେଇଛନ୍ତି। ନା ବର୍ତ୍ତମାନ ତ ମାଛ ଆମେ ସମସ୍ତ ବନ୍ଧୁବାନ୍ଧବ ଘରକୁ ପଠାଇବା ପାଇଁ ଏକ୍ସାଇଟେଡ଼୍ ହିଁ ବହୁତ ମାଛ କିଣିସାରିଲୁ, ତଥାପି ବି ଠିଆ ହେଇଛୁ ଲାଇନ୍ରେ, ମାଛ ମିଳୁନି, ଏତେ ଭିଡ଼ ପଶି ହେଉନି ଭିତରକୁ। ପାରାଦ୍ୱୀପରୁ ଦୀପକ ବାରିକଙ୍କ ରିପୋର୍ଟ, ମେଟ୍ରୋ ଟିଭି।